ମୁଁ ସୁସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଘାଣ୍ଟି ଓଡ଼ିଆ ରୋଷେଇକୁ। ଆଜି ମୁଁ ବନେଇବି ସାଧା ଉପମା ବା ଅରୁଆ ଉପମା କେମିତି ବନାଯାଏ, ଆସନ୍ତୁ ଜାଣିବା। ଯଦି ମୋର ଭିଡ଼ିଓ ଫାର୍ଷ୍ଟ ଟାଇମ୍ ପାଇଁ ଯଦି ଦେଖୁଛନ୍ତି ତେବେ ଲାଇକ୍ କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ କେମିତି ଲାଗିଲା ମୋତେ କହିବେ, ଆଉ ସବସ୍କ୍ରାଇବ୍ ପାଖରେ ଥାଇ ବେଲ୍ ଆଇକନ୍କୁ ଟଚ୍ କରି ମୋ ଭିଡ଼ିଓ ଫାର୍ଷ୍ଟ ଦେଖିବେ। ତେବେ ଯିବା ଆମର ଭିଡ଼ିଓ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ସାଧା ଉପମା ବନେଇବା ପାଇଁ ଆବଶ୍ୟକ ଉପକରଣକୁ ଫାର୍ଷ୍ଟ ଦେଖିନେବା। ଏଠି କିଛି ସୁଜି ଅଛି, 100 ଗ୍ରାମର ସୁଜି, କାଜୁ, ଜିରା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆଉ ଲୁଣ, ଚିନି 1 ଚାମଚ। ଏଠି ମୁଁ ଡାଲଡା ଘିଅ ୟୁଜ୍ କରୁଛି, ଆପଣ ରିଫାଇନ୍ ଅଏଲ୍ରେ ବି କରିପାରିବେ। ଏଠି କିଛି ବନ୍ଧାକୋବି, ଫୁଲକୋବି, ଝୁଡ଼ଙ୍ଗ, ଗାଜର, ବିନ୍ସ, ଏଠି କିଛି କରି ଲିଭ୍ସ ଅଛି, ତ ଏଇଟା ଶୁଖିଯାଇଛି, ଆପଣ ଫ୍ରେଶ୍ ବି ୟୁଜ୍ କରିପାରିବେ। ଏଠି କିଛି ଅଛି ମଟର, ଧନିଆ ପତ୍ର, କଞ୍ଚା ଲଙ୍କା 4-5। ତ ପ୍ରଥମେ ଆମର କଢ଼େଇ ଗରମ କରିନେବା। ତ ଫ୍ରେଣ୍ଡସ୍, କଢ଼େଇ ଗରମ ହେଇ ଆସିଲାଣି, ସେଥିରେ ଆମର 1-2 ଚାମଚ ଘିଅ ଦେବା। ତାକୁ ଟିକେ ମେଲ୍ଟ ହେବା ପାଇଁ ଦେବା। ତ ଫ୍ରେଣ୍ଡସ୍, ଆମ ତେଲ ଗରମ ହେଇଗଲାଣି, ସେଥିରେ ଆମର ପକେଇବା ଏବେ ସୁଜି। ସୁଜିକୁ ଟିକେ ହାଲକା ଭାଜି ଦେବା। ଟିକେ ରେଡ୍ ରେଡ୍ କଲର୍ ହେଇଗଲେ ଆକୁ କାଢ଼ି ନେବା। ଦେଖନ୍ତୁ ଆମର କଲର୍ ଚେଞ୍ଜ ହେଇଗଲାଣି, ତ ଆର ବାସ୍ନା ବି ବଢ଼ିଆ ଆସିଲାଣି, ତାକୁ ଆମେ ଏବେ କାଢ଼ି ନେବା। ତ ମୁଁ ସବୁଯାକ କାଢ଼ି ନେଇଛି, ଆମେ ଏବେ ଘିଅ ଆଉ ଟିକେ ଦେବା ପରିବା ଗୁଡ଼ିକୁ ସବୁ ଭାଜିବା ଲାଗି। ଆପଣ ତେଲ ଘିଅକୁ ମଧ୍ୟ ମେଲ୍ଟ କରିପାରିବେ। ତ ଏବେ ଜିରା ପକେଇବା, ଆମର ତେଲ ତାତି ଗଲାଣି। କଞ୍ଚା ଲଙ୍କା ପକେଇବା, ତାକୁ ଟିକେ ଭାଜି ଦେବା। ତ ଏବେ କାଜୁ ଆଉ ଚିନି ପକେଇବା, କାଜୁ ଚିନି ପକେଇ ଦେଇଛି, ତାକୁ ଭଲ ଭାବେ ଟିକେ ଗୋଳେଇଦେବା। ଗ୍ୟାସ୍କୁ ଲୋ ଫ୍ଲେମ୍ ରଖିଛି। ବର୍ତ୍ତମାନ ସବୁଯାକ ପରିବାକୁ ଏବେ ପକେଇବା। ପ୍ରଥମେ ମୁଁ ବନ୍ଧାକୋବି ତାକୁ ପକେଇଛି, କାହିଁକି ଏଇଟା ଟିକେ ଭାଜିବା ପାଇଁ ଟିକେ ଟାଇମ୍ ଲାଗିବ, ତାକୁ ଆମେ 2 ମିନିଟ୍ ପାଇଁ ଭାଜିନେବା। ସେଥିରେ ଅନ୍ୟ ସବୁ ପରିବା ଗୁଡ଼ିକୁ ମଧ୍ୟ ପକେଇଦେବା ବର୍ତ୍ତମାନ, ତାକୁ ଭଲ ଭାବରେ ଗୋଳେଇଦେବା। ଆପଣଙ୍କ ମନପସନ୍ଦରେ ଆପଣ ପରିବା ପକେଇ ପାରିବେ। ଆପଣ ଏଥିରେ ଜାଣିଲେ ବି ବୁଟ ଡାଲିକୁ ବତୁରେଇକି ମଧ୍ୟ ଆଡ୍ କରିପାରିବେ। ତାକୁ ଟିକେ ପରିବା ଗୁଡ଼ିକ ସଫ୍ଟ ହେବା ପାଇଁ ଦେବା। ଫ୍ରେଣ୍ଡ, ଆମ ପରିବା ଗୁଡ଼ିକ ସଫ୍ଟ ହେଇଗଲାଣି, ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକେଇ ନେବା। ଲୁଣ ବି ବର୍ତ୍ତମାନ ମୁଁ ପକେଇ ଦେଉଛି, ତାକୁ ଭଲ ଭାବରେ ଗୋଳେଇ ନେବି। ତ ଏଥିରେ ଟିକେ ପାଣି ଦେଇଦେବା, 1 ଗ୍ଲାସ୍ ପାଣି। ତ ପାଣି ଦେବା, ତ ପରିବାକୁ ଟିକେ ସିଝିବା ଲାଗି ଦେବା 2-3 ମିନିଟ୍ ପାଇଁ। ଆକୁ ଆପଣ ଘୋଡ଼େଇ ପାରିବେ, ମୁଁ ଏଠି ଘୋଡ଼ଉ ନାହିଁ। ଆମର ଏଇଟା ଫୁଟି ଆସିଲାଣି, ତ ସେଥିରେ ଆମର ବର୍ତ୍ତମାନ ପକେଇଦେବା ସୁଜିକୁ। ତ ସୁଜି ପକେଇବା ଆଗରୁ ଏଥିରେ ଆଉ ଟିକେ ପାଣି ଦେବା ଦରକାର, କାହିଁକିନା ସୁଜିଟା ଫୁଲିବା ଦରକାର। ତ ବର୍ତ୍ତମାନ ଆଉ ଟିକେ ପାଣି ଦେଇଦେବା, 1 ଗ୍ଲାସ୍ ପାଣି ସୁଜିକୁ ପକେଇ ନେବା।
ଭଲ ଭାବରେ ଗୋଳେଇ ନବା। ତାକୁ ଲୋ ଫ୍ଲେମରେ ଟିକେ ଏମିତି ଫୁଟିବା ଲାଗିଦେବା। ଇଏ ଉପମା ରେଡି ହେଇଗଲାଣି, ତ ଗ୍ୟାସ୍ ଅଫ୍ କରିବା ଆଗରୁ ଧନିଆ ପତ୍ର ପକେଇ ନବା। ତ ଫ୍ରେଣ୍ଡସ୍ ଦେଖିପାରୁଥିବେ କେତେ କଲର୍ ବଢ଼ିଆ ଆସୁଛି, ତ ଏବେ ଗ୍ୟାସ୍ ଅଫ୍ କରିନବା। ତ ଗ୍ୟାସ୍ ଅଫ୍ କରିଦେଇଛି, ତ ଫ୍ରେଣ୍ଡସ୍ ଆପଣ ଦେଖିପାରୁଥିବେ କେତେ ବଢ଼ିଆ କଲର୍ ଆଉ ବଢ଼ିଆ ବାସ୍ନା ବି ହେଉଛି। ଆପଣଙ୍କୁ ଘରେ ବନେଇକି ଖାଇବେ, ଆକୁ ଟିକେ ଥଣ୍ଡା ହେଲା ପରେ ଆକୁ ସର୍ଭ କରିବା। ଆମର ବନିଯାଇଛି ସାଧା ଉପମା ବା ଅରୁଆ ଉପମା, ଆପଣ ଏହାକୁ କୌଣସି ପୂଜାପୂଜିରେ ମଧ୍ୟ ଖାଇପାରିବେ, ଛୋଟ ପିଲାଙ୍କୁ ଟିଫିନ୍ ବସ୍ରେ ମଧ୍ୟ ଦେଇପାରିବେ, ହେଲ୍ଦି ଆଉ କିଛି ବି ଖରାପ ନାହିଁ। ତ ଆପଣଙ୍କୁ ଘରେ ଜରୁରୀ ବନେଇକି ଖାଇବେ। ମୁଁ ଏଥିରେ ଟିକେନାକୁରୁ ଚିନି ପକେଇ ଦେଇଛି ଆଉ ଟିକେ ଟମାଟୋ ସସ୍ ପକେଇ ଦେଇଛି। ଆପଣ ଏଥିରେ ଚାହିଁଲେ ମଟର ତରକାରୀ ମଧ୍ୟ ଖାଇପାରିବେ। ତ ଆକୁ ଆପଣ ଘରେ ଜରୁରୀ ବନାନ୍ତୁ, ଖାଆନ୍ତୁ। ଆଉ କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ ନିହାତି କରନ୍ତୁ। ଥ୍ୟାଙ୍କସ୍ ଫର୍ ୱାଚିଂ, ଟାଟା, ବାଏ ବାଏ।